हेलो फ्रेंड्स मोर एटा हेउछि फास्ट ब्लॉग मु यूजीएचएस हाई स्कूल मांडीमेरा सुरभि उत्सव रे पहुँचबार लेट होइथिला तथापि ट्राई करिछि किछिटा वीडियो रेकॉर्डिंग करछि ताहा सब मो ब्लॉग रे आपण माने देखि पारिबे। जीने की वजह मिलती जाती है, रोके से आगे हम मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, मर्जी से चले हम। सुरभि प्रोग्राम आम मांडीमेरा उच्च विद्यालय बहुत बहुत उत्साह सहित अनुष्ठित है। आम क्लस्टर विभिन्न विद्यालय उत्साही छात्र छात्री मैंने जोगदे उत्साह और सदिच्छा और सचेष्टा फल से अनेक प्रकार परिश्रम उद्यम करी भल प्रदर्शन जो जो क्षेत्र इवेंट से भाग नहीं भल प्रदर्शन कले आमर विद्यालय तरफ तथा आमर क्लस्टर तरफ से छात्र कुनि कुनि छात्र छात्री मानू कृतज्ञता जना सहित से भविष्य केमिति
ଜଣେ ଉଚ୍ଚ ପ୍ରଦର୍ଶନ କରିପାରିବେ ଏହି ସୁରଭି ମାଧ୍ୟମରେ ତାହା ସେମାନେ ଆଜି ଦେଖାଇଦେଲେ। ଆଉ এই ପ୍ରୋଗ୍ରାମଟି ଅତି ମାନେ ମନମୁଗ୍ଧକର ହୋଇଥିଲା, ମନଛୁଆଁ ହୋଇଥିଲା। ଏଥିରେ ସମସ୍ତଙ୍କର ସହଯୋଗ ଥିଲା। ଏତିକି ଧନ୍ୟବାଦ। ସୁରଭି ପ୍ରୋଗ୍ରାମ 2023-24 ଶିକ୍ଷାବର୍ଷର ସୁରଭି ପ୍ରୋଗ୍ରାମ UGHS ମାଣ୍ଡିମେରା ହେଇଥିଲା। ଆଉ ବହୁତ ସୁନ୍ଦର ଭାବେ ହେଇଥିଲା। ଆମର କ୍ଲଷ୍ଟର ମାଣ୍ଡିମେରା ରାଇପଙ୍ଗା ପଞ୍ଚାୟତରେ 10ଟା ସ୍କୁଲ ପିଲା ଆସିଲେ ବହୁତ ସୁନ୍ଦର ଭାବେ ଡ୍ୟାନ୍ସ ଆଉ ବିଭିନ୍ନ ପ୍ରକାର ଇଭେଣ୍ଟରେ ମଧ୍ୟ ସେମାନେ ଯୋଗ ଦେଇଥିଲେ। ବହୁତ ସୁନ୍ଦର କରିଛନ୍ତି। ଏମିତି ପ୍ରତ୍ୟେକ ବର୍ଷ ପିଲା ପ୍ରତ୍ୟେକ ଇଭେଣ୍ଟରେ ଯୋଗ ଦେଇ ସେମାନଙ୍କର ଟ୍ୟାଲେଣ୍ଟ ଦେଖି ବ୍ଲକରୁ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଏମିତି ଯିବା ପାଇଁ ମୋର ବହୁତ ଆଶା। କହିଲେ ସାର୍ ଏବେ ତ କହିଲେ ଆମ UGHS ମାଣ୍ଡିମେରା ସ୍କୁଲର ପ୍ରଧାନ ଶିକ୍ଷକ କିଛି ସୁରଭି ପ୍ରୋଗ୍ରାମ ବିଷୟରେ କିଛି କହିଲେ। ପିଲାମାନେ କେମିତି 2023ରେ କେମିତି କ'ଣ କଲେ, ଆଗରୁ ହେଇଥିଲା 2018-19ରେ ସେ ବିଷୟରେ ବି କହିଲେ, ଏଇ ବିଷୟରେ ବି କହିଲେ। ଭଲ ଲାଗିଲା। ମୁଁ ଆଜି ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆମ ଅଞ୍ଚଳର ଯେତିକି ସ୍କୁଲ ଅଛି ସେଇଠାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସବୁ ଏଇଠି ଉପସ୍ଥିତ ଥିଲେ ଏବଂ ଆମର ଅଞ୍ଚଳର ଯେତେ ସବୁ ଛାତ୍ରଛାତ୍ରୀ ମଧ୍ୟ ଏଇଠି ଉପସ୍ଥିତ ଥିଲେ। ଆଜି ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସୁରଭି ପ୍ରୋଗ୍ରାମଟି 2023 ଅତି ସୁନ୍ଦର ଭାବରେ ମହୋତ୍ସବଟି ଆମର ଗୀତ, ନାଚ ଏବଂ କବିତା ଏବଂ ଆଉ ଶିକ୍ଷା ସବୁକିଛିରେ ଆଜି ପରୀକ୍ଷା ହେଇଥିଲା। ଆଜି ଅତି ସୁନ୍ଦର ଭାବରେ ପରିଚାଳନା ହେଇଛି। ତେଣୁକରି ମୋର ଯୁବପିଢ଼ିମାନଙ୍କର ସହଯୋଗ ଥିବା ହେତୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଇଠି ଯୋଗଦାନ ଦେଇଥିଲେ। ତେଣୁକରି ସେମାନଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ମଧ୍ୟ ଏହିପରି ଅତି ସୁନ୍ଦର ଭାବରେ ଆମର ସୁରଭି କାର୍ଯ୍ୟକ୍ରମଟି ପରିଚାଳିତ ହେଉ ବୋଲି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମାଣ୍ଡିମେରା ପଞ୍ଚାୟତର ସରପଞ୍ଚ ଆକାଶବାଦୀ ଭାଇ ଦୋକାନରେ ବସିଛନ୍ତି, ଦୟାକରି ବିଦ୍ୟାଳୟ ଭିତରେ ଆସିବା ପାଇଁ ଅନୁରୋଧ କରାଯାଉଛି। ଶିଶୁ ଉତ୍ସବ ସୁରଭି ପ୍ରୋଗ୍ରାମ ବିଷୟରେ କିଛି କହିବେ। ଆଜି ହେଉଛି ସୁରଭି 2023। ସୁରଭି ପ୍ରତିବର୍ଷ ହୁଏ। ସୁରଭି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗାଁ ଗହଳିରେ ଥିବା ପିଲାଙ୍କର ମନରେ ଥିବା ନିଜ ମନରେ ଥିବା ଦକ୍ଷତାକୁ ପରିପ୍ରକାଶ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ ପ୍ରତିବର୍ଷ ଏମିତି ସୁରଭି ହୁଏ। ଫାଷ୍ଟ ସ୍କୁଲ ଲେଭେଲ ହୁଏ, ତାପରେ କ୍ଲଷ୍ଟର ଲେଭେଲ ହୁଏ, ତାପରେ ବ୍ଲକ ଲେଭେଲ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍। ଏମିତି ପ୍ରତ୍ୟେକ ପିଲାଙ୍କୁ ଗୋଟେ ପଚାରିଲେ ସେ କହିବାକୁ ଲଜ୍ଜା ହୁଏ, କିନ୍ତୁ ଏ ମାଧ୍ୟମରେ ତାର ଯାହା ମନରେ ଥିବ କୁଇଜ୍, ଆମେ ବିଶେଷ କରି କେତେଟା ଡ୍ୟାନ୍ସ ଥାଉଛି, ତାପରେ କୁଇଜ୍, ତାପରେ ଏଲୋକେସନ, ଡ୍ରଇଂ, ବିଭିନ୍ନ ପ୍ରକାର ପ୍ରତ୍ୟେକ ପିଲାଙ୍କର ମନରେ ଥିବା ଦକ୍ଷତାକୁ ପରିପୃଷ୍ଟ କରିବା ପାଇଁ ପ୍ରତିବର୍ଷ ଆମେ ସୁରଭି ପାଳନ କରୁଛୁ। ଧନ୍ୟବାଦ ସାର୍। UGHS ମାଣ୍ଡିମେରା ହାଇସ୍କୁଲର ସାର୍ ବି ଶିଶୁ ଉତ୍ସବ ସୁରଭି ପ୍ରୋଗ୍ରାମ ବିଷୟରେ ବି କିଛି କହିଲେ। ତ ଏମିତି ବି ଅନେକ ସାର୍ ବି କହିଲେ। ତ UGHS ମାଣ୍ଡିମେରା ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଏବଂ ମାଣ୍ଡିମେରା ପଞ୍ଚାୟତର ସମିତି ସଭ୍ୟ ସାର୍ ମଧ୍ୟ କହିଥିଲେ। ତ ଭଲ ଲାଗିଲା। ଥ୍ୟାଙ୍କ ୟୁ ସାର୍। Thank you.